କୋଭିଡ୍ କିଟ୍ କେଳେଙ୍କାରୀ, ପ୍ରବାସୀଙ୍କୁ ଫେରାଇ ଆଣିବାରେ ବିଫଳତା, ଟିଏମ୍ସି ପରିଚାଳନାରେ ତ୍ରୁଟି, ମେଡିକାଲରେ ରୋଗୀଙ୍କୁ ବେଡ୍ ନ ମିଳିବା, ଆଇସିୟୁ ଓ ଭେଣ୍ଟିଲେଟରର ଅଭାବ, ମୃତ୍ୟୁ ସଂଖ୍ୟାକୁ ନେଇ ସରକାରୀ ତଥ୍ୟରେ ତାଳମେଳ ନ ରହିବା ଏବଂ ରୋଗୀ ପିଛା ହେଉଥିବା ଖର୍ଚ୍ଚର ହିସାବ ନ ଦେବା। ବିରୋଧୀଙ୍କ ଏଭଳି ଗଣ୍ଡାଗଣ୍ଡା ଅଭିଯୋଗକୁ କାଉଣ୍ଟର କରିବା ପାଇଁ ବିଜେଡି ଆପଣାଇଛି ନୂଆ ଷ୍ଟ୍ରାଟେଜି। ଗାନ୍ଧି ଜୟନ୍ତୀ ଅବସରରେ ଆଜିଠୁ ମାସେ ବ୍ୟାପୀ ପଦଯାତ୍ରା ଆରମ୍ଭ କରିଛି ଶାସକ ଦଳ। ଲକ୍ଷ୍ୟ ଲୋକଙ୍କ ପାଖରେ ପହଞ୍ଚି ସରକାରଙ୍କ ସଫଳତା ବଖାଣିବା ସହ ଲୋକଙ୍କୁ ମାସ୍କ ବାଣ୍ଟି କୋଭିଡ୍ ସମ୍ପର୍କରେ ସଚେତନ କରାଇବା। ଏନେଇ ସେପ୍ଟେମ୍ବର 29 ତାରିଖରେ ବିଜେଡି ସୁପ୍ରିମୋ ଦଳର ସମସ୍ତ ବିଧାୟକ ଓ ସାଂସଦଙ୍କୁ ଚିଠି ଲେଖି ଏହି ଅଭିଯାନକୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ଆଜି ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ଦଳର ଛାମୁଆ ନେତା ବାହାରିଥିଲେ ପଦଯାତ୍ରାରେ। ଭୁବନେଶ୍ୱର 51 ନିର୍ବାଚନ ମଣ୍ଡଳୀର ଝରଣା ସାହିରେ ପହଞ୍ଚି ଲୋକଙ୍କୁ ସଚେତନ କରାଇବା ସହ ଶଙ୍ଖ ଚିହ୍ନ ଥିବା ମାସ୍କ ବଣ୍ଟନ କରିଛନ୍ତି ନେତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଏଥରକ ଜନସଚେତନତା ଅଭିଯାନ ଆରମ୍ଭ କରିଛୁ, ଯେଉଁଥିରେ କି ଯେଉଁ କୋଭିଡ଼ ଟାଇମ୍ରେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସମଦୂରତା ଅବଲମ୍ବନ କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ସେପଟେ ବିଜେଡିର ଏହି ପଦଯାତ୍ରାରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ବିଜେପି ଅଭିଯୋଗ କରିଛି ରାଜ୍ୟ ସରକାର ନିଜର ବିଫଳତା ଘୋଡ଼ାଇବାକୁ ପ୍ରୟାସ କରୁଛନ୍ତି। ସଠିକ୍ ଢଙ୍ଗରେ କୋଭିଡ୍ ପରିଚାଳନା ନକରି ନିଜର ଚେହେରା ବଞ୍ଚାଇବା ପାଇଁ ସରକାର ଯଦି ପଦଯାତ୍ରା ମାଧ୍ୟମରେ ମିଛ କହି ଭଣ୍ଡାଇବାକୁ ଚେଷ୍ଟା କରିବେ, ଏହା ଜାତିର ଜନକଙ୍କ ଲାଗି ଅପମାନ ହେବ ବୋଲି କହିଛନ୍ତି ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେପରି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି କୋଭିଡ୍ ନାଁରେ ଶହ ଶହ କୋଟି ଟଙ୍କା ଆତ୍ମସାତ କରିବା ପରେ ଏହାକୁ ଲୁଚାଇବାକୁ ଏବେ ସଚେତନତା ନାଟକ କରୁଛନ୍ତି। ଚେହେରାକୁ ବଞ୍ଚାଇବା ପାଇଁ, ନିଜର ସ୍କିନ୍ ସେଭିଂ ପାଇଁ ରାଜ୍ୟ ସରକାର ଯଦି ଅକ୍ଟୋବର 2 ରୁ ନଭେମ୍ବର 2 ଲୋକଙ୍କ ପାଖକୁ ଯାତ୍ରା କରିକି ଏ କଥାକୁ ବୁଝାଇବାକୁ ଚେଷ୍ଟା କରିବେ ଯେ ନାଇଁ ନାଇଁ ଆମେ ଠିକ୍ କରିଛୁ, ଆମେ ଚଳିବାକୁ ଆମେ ଯେଉଁ କଥା କରିଛୁ ଲୋକଙ୍କ ପାଇଁ କରିଛୁ, ଏ ଯେଉଁ ମିଛ କହିକି ଭଣ୍ଡେଇବାକୁ ଯଦି ଚେଷ୍ଟା କରିବେ, ମୁଁ ଭାବୁଛି ଏ ନିଶ୍ଚିତ ଭାବରେ ଜାତିର ଜନକଙ୍କ ପାଇଁ ଏକ ଅପମାନ। ହିନ୍ଦିଲକାଟରେ କିଏ କରିବେ? ନବୀନ ବାବୁ ତ ପୁରା କାଚ ଘରେ ଅଛନ୍ତି। ଏପରି ଭାବରେ ଲୋକ ମରିଛନ୍ତି, ତାକୁ କେହି ବରଦାସ୍ତ କରିନାହାନ୍ତି ଏବଂ ଇଏ ଗୋଟେ ଚାଲ, ଲୋକଙ୍କୁ ମିଛ ସତ କହିକିରି ଭୁତେଇବା ପାଇଁ ଇଏ ଗୋଟେ ଚାଲ ବିଜୁ ଜନତା ଦଳର। କୋଣ ସଚେତନ କରିବାଟା କ'ଣ ରାଜନୀତି? ନିଶ୍ଚିତ ଭାବରେ ନୁହଁ, ଏବଂ ବିଜୁ ଜନତା ଦଳ ଲୋକଙ୍କ ହିତରେ ଅଛି। ଯେତିକି ସଂକ୍ରମିତ, ଯେତିକି ସୁସ୍ଥ, ଯେତିକି ହେଉଛନ୍ତି ଏବଂ ଯେତିକି ଆରେଞ୍ଜମେଣ୍ଟ ହେଇଛି, ଏଠି ବିଫଳ ପ୍ରଶ୍ନ କାହିଁ? ମୁଖ୍ୟମନ୍ତ୍ରୀ ସବୁ ସ୍ତରରେ, ଓଡ଼ିଶା ବିଶେଷ କରି, ଅନ୍ୟ ସ୍ତରରେ ମଧ୍ୟ ଆଦୃତ ହେଇଛି ଏବଂ ପ୍ରଶଂସିତ ହେଇଛି। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶାକୁ କରୋନା ଆସିବାର 7 ମାସ ପରେ ଶାସକ ଦଳକୁ କାହିଁକି ହଠାତ୍ ଏ ସଚେତନତା ଅଭିଯାନର ଆବଶ୍ୟକତା ପଡ଼ିଲା? ରାଜ୍ୟରେ କରୋନା ଚରମ ସ୍ଥିତିରେ ଥିବାବେଳେ ଶଙ୍ଖ ଚିହ୍ନ ଥିବା ମାସ୍କ ବାଣ୍ଟି କି ବାର୍ତ୍ତା ଦେବାକୁ ଚାହୁଁଛି ବିଜେଡି? ଏ ସବୁ କରି ସରକାରଙ୍କ ବିଫଳତାକୁ ଘୋଡ଼ାଇବାକୁ ଚେଷ୍ଟା କରାଯାଉନାହିଁ ତ? ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।